ନମସ୍କାର ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୋ ଲେଖନୀରୁ ମୁଁ ଆପଣଙ୍କୁ ଏକ କବିତା ପଢ଼ି ଶୁଣେଇବି। ମୋର ଦୁଇଜଣ ବୋହୂ ଯେତେବେଳେ ମୋ ଘରେ ପ୍ରବେଶ କରିଥିଲେ ପ୍ରଥମ କିରି, ସେତେବେଳେ ମୋ ମନରେ ଆସିଥିବା ଭାବନାକୁ ମୁଁ କବିତାର ରୂପ ଦେଇଛି। ତେଣୁ ଚାଲନ୍ତୁ ଶୁଣିବା ସେଇ କବିତାଟି, ସ୍ୱାଗତମ ନବବଧୂ। ହୃଦୟରୁ କରୁଛି ତୁମକୁ ସ୍ୱାଗତ, ପ୍ରବେଶ କର ଆଗ ନବ ଆଗନ୍ତୁକ। ଅନ୍ତରରୁ କରୁଛି ତୁମକୁ ସ୍ୱାଗତ, ମୋ ଘରେ ପାଦ ତୁମେ ଥାପୁଛ ପ୍ରଥମ। ଅନ୍ତରରୁ କରୁଛି ତୁମକୁ ସ୍ୱାଗତ, ମୋ ଘରେ ପାଦ ଥାପୁଛ ତୁମେ ପ୍ରଥମ। ସୁବାସିତ ଜଳରେ ଘର ଦୁଆର ଦେଇଛି ଲିପି, ନାଲି କାର୍ପେଟଟିଏ ଦୁଆରେ ଦେଇଛି ଥାପି। ମୋ ଘର ଅଗଣାରେ ଅଜସ୍ର ଫୁଲ ଦେଇଛି ବିଞ୍ଚି, ତୁମକୁ ସ୍ୱାଗତ କରିବା ପାଇଁ ଚାହିଁ ବସିଛି। ଦୁଃଖ ପରେ ଖୁସି ମୋର ଘରେ ଉଙ୍କି ମାରିଛି, ସ୍ୱାଗତମ ନବବଧୂ ତୁମକୁ କରୁଛି। ସୁଗନ୍ଧିତ ଫୁଲର ମହକରେ ମହକାଇ ଦିଅ ମୋ ଘର ଅଗଣା, ପ୍ରଶମିତ ହୋଇଯାଉ ମୋର ଯେତେ ବେଦନା। ତୁମ ଆଗମନରେ ଖୁସିରେ ମହକି ଉଠୁ ମୋର ଘର, ତୁମେ ଘରର ଲକ୍ଷ୍ମୀ ମୋର ଅତି ଆପଣାର। ତୁମେ ରହିଛ ରହିଥିବ ପ୍ରାର୍ଥନାରେ ମୋର, ତୁମେ ରହିଛ ରହିଥିବ ପ୍ରାର୍ଥନାରେ ମୋର। ପ୍ରବେଶ କର ତୁମେ ତୁମ ପ୍ରିୟ ସାଥୀଟିର କରେ ଧରି କର, ପ୍ରବେଶ କର ତୁମେ ତୁମ ପ୍ରିୟ ସାଥୀଟିର କରେ ଧରି କର। ଆଶା କରୁଛି ଆପଣମାନଙ୍କୁ ଏଇ କବିତାଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ମୋ କବିତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ। ମୋର ଆଗାମୀ କବିତା ଏବଂ ଗଳ୍ପ ଗୁଡ଼ିକ ଆପଣ ଅତି ସହଜରେ ଶୁଣିପାରିବେ। ରହୁଛି, ନମସ୍କାର।